ପ୍ରକୃତିର ଭରା ଅତି ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କୋରାପୁଟ ଜିଲ୍ଲାର ଦେଓମାଳି ପାହାଡ଼ ଉପରେ ବର୍ତ୍ତମାନ ଆମେ ବସି ପ୍ରକୃତିକୁ ଏବଂ ଈଶ୍ୱରଙ୍କ ସୃଷ୍ଟିକୁ ଆମେ ଅନୁଭବ କରୁ। ବିଶେଷ କରି ମନୋଜ ଭାଇ ଆଜିର ଦିନରେ ବହୁତ ଏକ୍ସାଇଟେଡ୍ ଅଛନ୍ତି ଯେ ଏହିପରି ପରିବେଶ ଗୋଟେ ସେ ତାଙ୍କ ଜୀବନରେ ଅନୁଭବ କରିବାର ସୁଯୋଗ ପାଇଲେ। ସେଥିପାଇଁ ଆସିବା ପାଇଁ ଚାହୁଁନଥିଲେ, 500 ଟଙ୍କା ମୋର ପଡ଼ିଯିବ, କିନ୍ତୁ ଗୋଟେ ବିଷୟ ନାହିଁ ତାଙ୍କ ପାଖରେ ଆଶା ନାହିଁ, ଆଶାର ଆଲୋକ ଯିବେ।